ବନ୍ଦେ ମାତରମ୍। ଆଜ୍ଞା, ଗତ 31 ଅକ୍ଟୋବର 2022ରେ ସୁପ୍ରିମକୋର୍ଟ ଏକ ଜବରଦସ୍ତ ରାୟ ଦେଇଛନ୍ତି ଆମ ମହିଳାମାନଙ୍କ ପାଇଁ, ଆମ ମାଆମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ। ଗୋଟେ ଆଇନ, ଗୋଟେ ଟେଷ୍ଟ ଆଗରୁ ଥିଲା, ଯାହାକୁ ସୁପ୍ରିମକୋର୍ଟର ବେଞ୍ଚ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ହିମା କୋହଲିଙ୍କ ଦ୍ୱାରା ତାହାକୁ ଉଠାଇ ଦିଆଯାଇଛି, ଯାହାକି ବଡ଼ ଖୁସିର କଥା। ସେଇ ଟେଷ୍ଟଟି କ'ଣ ଥିଲା? ତେବେ ଆସନ୍ତୁ ଜାଣିବା ଟେଷ୍ଟଟି କ'ଣ ଥିଲା। ତାହା ଥିଲା ଟୁ ଫିଙ୍ଗର ଟେଷ୍ଟ। ଆପଣମାନେ ବହୁତ ଟୁ ଫିଙ୍ଗର ଟେଷ୍ଟ କ'ଣ ଜାଣିନଥିବେ। ସୁନିଶ୍ଚିତ ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି। ତେବେ ଜାଣିବା ଟୁ ଫିଙ୍ଗର ଟେଷ୍ଟ କ'ଣ। ସମାଜରେ ବହୁତ ଜାଗାରେ, ବହୁତ ସମୟରେ ମହିଳାମାନେ ନିର୍ଯାତିତ ହୁଅନ୍ତି, ଦୁଷ୍କର୍ମର ଶିକାର ହୁଅନ୍ତି ବା ରେପ୍ ହୁଅନ୍ତି। ପିଲାଙ୍କ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ହୁଅନ୍ତି। ଯେତେବେଳେ କେହି ରେପ୍ ହୁଏ ବା ଦୁଷ୍କର୍ମର ଶିକାର ହୁଏ, ସେ ପ୍ରଥମେ ପୋଲିସ ଷ୍ଟେସନ ଯାଏ, ଏଫଆଇଆର୍ ଦିଏ। ଏଫଆଇଆର୍ ଦେଲା ପରେ କ'ଣ ହୁଏ? ପୋଲିସ ତାକୁ ଏଭିଡେନ୍ସ ପାଇଁ ଯେ ହେଇଛି ନା ନାହିଁ ଜାଣିବା ପାଇଁ ତାକୁ ହସ୍ପିଟାଲ ନେଇକି ଯାଏ, ମେଡ଼ିକାଲ ଟେଷ୍ଟ କରାଯାଏ। ମେଡ଼ିକାଲ କେମିତି ଟେଷ୍ଟ କରାଯାଏ? ଟୁ ଫିଙ୍ଗର, ଦୁଇଟି ଆଙ୍ଗୁଠି ମାଧ୍ୟମରେ ଟେଷ୍ଟ କରାଯାଏ। ହଁ ଆଜ୍ଞା, ବହୁତ ଲଜ୍ଜାଜନକ, ମାନେ ଲଜ୍ଜାଜନକ ବିଷୟ ଏଇଟା ଯେ ମହିଳାମାନଙ୍କ ପ୍ରତି ଏଇଟା ବହୁତ ଲଜ୍ଜାକର ବିଷୟ ଥିଲା। ଦୁଇଟି ଆଙ୍ଗୁଠି କ'ଣ, ତାର ପ୍ରାଇଭେଟ୍ ପାର୍ଟ, ଦୁଇଟା ପାର୍ଟ ଡକ୍ଟର ପୂରେଇକିରି, ଭେଜାନାରେ ପୂରେଇକିରି ସେ କହିବେ ଯେ ଇଏ ହେଉଛି ସମ୍ମୁଖୀନ ହେଇଛି କି ନାହିଁ, ରେପ୍ର ଶିକାର ହେଇଛି କି ମିଛରେ କହୁଛି। ତା ଦ୍ୱାରା କ'ଣ ହୁଏ? ଥରେ ତ ମହିଳାଟେ ୟା ଝିଅଟେ ୟା ମାଆଟେ, ଭଉଣୀଟେ କେଉଁଠି ରେପ୍ ହେଇଥାନ୍ତି, ତାପରେ ଆଉ ଥରେ ତାଙ୍କୁ ଟେଷ୍ଟ କରାଯାଏ। ଥରେ ହେଇଥାନ୍ତି ଅନିଚ୍ଛା ସତେ, ଅନିଚ୍ଛା ସତେ କେହି ଅସାମାଜିକ ଲୋକ ହଉ, କେହି ଧୋକା ଦେଇକି ହଉ, ଯେମିତି ହଉ ରେପ୍ ହେଇଥାନ୍ତି। ଆଉ ଥରେ ହୁଅନ୍ତି, ପୁଲିସ ଉପସ୍ଥିତିରେ ହୁଏ, ପୁଲିସଙ୍କ ମାନେ ଆଇନ କାନୁନ ବ୍ୟବସ୍ଥାରେ ଏପରି ଥିଲା, ଯାହାକି 2013 ମସିହାରୁ ହଟେଇ ଦିଆହେଇଛି। ହଟେଇ ଦିଆଯାଇଥିଲା, ସୁପ୍ରିମକୋର୍ଟ ହେଉଛି ଅର୍ଡ଼ର ଦେଇଥିଲେ, କିନ୍ତୁ ତାଙ୍କ ତାକୁ ବହୁତ ଷ୍ଟେଟ୍ ମାନୁନଥିଲେ। ଏବେ ବି ସେଇ ପ୍ରଥା ଚଳି ଆସିଥିଲା, ବହୁତ ରାଜ୍ୟରେ ଚାଲିଥିଲା ସେଇ ଟୁ ଫିଙ୍ଗର ଟେଷ୍ଟ, ଯାହାକି ବେସନର କଥା, ଲଜ୍ଜାଜନକ ଆମ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ ଏହା ଏକ ଲଜ୍ଜାଜନକ ବିଷୟ ଥିଲା। କାରଣ ଭାବନ୍ତୁ, ଗୋଟେ ଝିଅଟେ ଥରେ ରେପ୍ ହେବ, ପୁଣି ଆଉ ଥରେ ଆସିକି ତା ଟେଷ୍ଟ କରାହେବ, ପୁଣି ଆଉ ଥରେ ଏକ ପ୍ରକାର ରେପ୍ କହିଲେ ଚଳିବ। କାରଣ ଯାହାର ପ୍ରାଇଭେଟ୍ ପାର୍ଟକୁ ସେମାନେ ଦୁଇ ଆଙ୍ଗୁଠିରେ ପୂରେଇକି ଦେଖିବେ, ଏଇଟା କ'ଣ ଅସମ୍ମାନଜନକ ନୁହେଁ କି? ତେବେ ଯାହା ହେଉ, 31 ତାରିଖରେ ତା ରାୟ ଆସିଛି। ଏବେ କୌଣସି ପ୍ରକାର ସେପରି ଟେଷ୍ଟ ହେଇପାରିବନି। ଯେ କେହି ଟେଷ୍ଟ କରିବ ମଧ୍ୟ ତାକୁ ମାନେ ଆଇନର ସମ୍ମୁଖୀନ ହେବାକୁ ପଡ଼ିବ। ବହୁତ ଦଣ୍ଡବିଧାନ ରହିଛି, ସବୁ ଷ୍ଟେଟ୍କୁ କରି ଦିଆହେଇଛି, ଇନଫର୍ମେସନ୍ କରିଦିଆହେଇଛି। ତାପରେ ଖାଲି ସେତିକି ନୁହଁ, ଏଇ ସମ୍ପର୍କିତ ଯେଉଁମାନେ ଡାକ୍ତରମାନେ ପରୀକ୍ଷା କରୁଥିଲେ, ତାଙ୍କୁ ତ ତାଙ୍କ ପାଠରେ ପଢ଼ଉଥିବେ ନା, ସେ ମଧ୍ୟ ପଢ଼ା ହେବ ନାହିଁ। ଏଇଟା ଗୋଟେ ବହୁତ ବହୁତ ଭଲ ଜିନିଷ। ଆମେମାନେ ସଚେତନ ହେଲେ, ଜାଗରୁକ ହେଲେ ହିଁ କୌଣସି କେଉଁଟା ଭଲ, କେଉଁଟା ଠିକ୍ ସେ ବିଷୟରେ ଜାଣିପାରିବା। ଯଦି ସଚେତନ ନୁହଁ, ଜାଣିପାରିବା ନାହିଁ। ଆପଣମାନେ କହିବେ ଯେ ଏ ଟୁ ଫିଙ୍ଗର ଟେଷ୍ଟ ନହେଲେ କ'ଣ ହେଇଯିବ, ଆଇନ କାନୁନ ହେଲେ କ'ଣ ହେଇଯିବ? ଆଜ୍ଞା, ଆଇନ କାନୁନ ରହିଲେ ବହୁତ କିଛି ହେବ। ଯଦି ଆଇନ ନଥାନ୍ତା, ତେବେ ଆମେମାନେ ସବୁ ବିଶୃଙ୍ଖଳ ଯେଉଁ ଯେଉଁ ସମାଜରେ ଘଟୁଛି, ସେମାନେ ଆହୁରି ଉପରକୁ ଉପରୁ ମାନେ ଖରାପ କାମ କରି ଚାଲନ୍ତେ। ଆଇନ ଥିଲେ ଗୋଟେ ଭୟ ରହିବ। ଯେଉଁମାନେ ଅପରାଧୀ, ସେ ଭାବିବେ, ଆରେ ଯଦି ମୁଁ ଏଇଆ କରିବି ତେବେ ମୋତେ ସମ୍ମୁଖୀନ ହେବାକୁ ପଡ଼ିବ, ଯଦି ଧରା ପଡ଼ିଲି ତେବେ ମୋତେ ଏତେ ବର୍ଷ ଜେଲରେ ରହିବାକୁ ପଡ଼ିବ। ଯେମିତି ଆପଣମାନେ ଜାଣିଥିବେ, ଏଇ 2 3 ଦିନର ଖବର ଯେ ଅନୁଗୁଳ ଜିଲ୍ଲାର ଜଣେ ନାବାଳିକ ପ୍ରତି, ନାବାଳିକ ଥିଲା ଅବସ୍ଥାରେ ତାଙ୍କୁ ଧର୍ଷଣ କରିଥିଲେ, ଯେଉଁଥିପାଇଁ ତାକୁ ପୋକ୍ସୋ ଆଇନ ବଳରେ 20 ବର୍ଷ ଜେଲ୍ ହେଲା। 20 ବର୍ଷ ଜେଲ୍ ଏବେ ଯାଇଛନ୍ତି। ପରଦିନ ଘଟଣା ଆଜ୍ଞା, ବୁଝୁଛନ୍ତି ତ? ଆଇନ କାନୁନ ନଥିଲେ ଦେଖନ୍ତୁ, ସେ ଯାହାକୁ ଯାହା ସହିତ ଧର୍ଷଣ କରିଥିଲେ ତାଙ୍କୁ ବାହା ବି ହେଇଯାଇଛନ୍ତି, କିନ୍ତୁ ସେଇଟା ସେ ଯେତେବେଳେ ନାବାଳିକ ଥିଲେ ସେତେବେଳେ ହେଇଥିଲା। ସେଥିପାଇଁ ସେ 20 ବର୍ଷ ବର୍ତ୍ତମାନ ଜେଲ୍ ଗଲେ। ଯାହା ସହିତ ଅପକର୍ମ କରିଥିଲେ ତାକୁ ବି ବାହା ହେଇଛନ୍ତି, କିନ୍ତୁ ସିଏ ଅଟକେଇ ପାଇଲେନି। କାହିଁ ଅଟକେଇ ପାଇଲେ ନାହିଁ? କାରଣ ଆଇନ କାନୁନ ପ୍ରୁଫ୍ ଦେଖେ, ଡକୁମେଣ୍ଟସ୍ ଦେଖେ, ସେଇ ଅନୁସାରେ କ'ଣ ସଜା ଶୁଣାଏ। ତେବେ ଏଇ ଆଇନ କାନୁନ ରହିଲେ ଭୟ ରହିବ, ସମାଜରେ କିଛି ନା କିଛି ରହିବ, ଆଉ ସୁରକ୍ଷା ପାଇଁ ଯିଏ ହେଉଛି ସେଥିରେ ମାନେ ଅପରାଧର ଶିକାର ହେଉଛି, ଯେ ସଂଘର୍ଷ କରୁଛି, ମହିଳାଟେ ହେଉ, ଭଉଣୀଟେ ହେଉ, ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିପାରିବ। ସେଥିପାଇଁ ଏ ବ୍ୟବସ୍ଥା। ତେବେ ସୁପ୍ରିମକୋର୍ଟକୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ।